ମୁଇଁ ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଧର ଖୋଲା ହୃଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଅଲଗୁଲା ନେ ଇଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି 3 ନମ୍ବର ଜୋନ୍ର 7 ନମ୍ବର ରାଉଣ୍ଡର ଶେଷ ହେଇଯାଇଛି, ସେଟା ଦେଖମ ଜାନମ କିଏ କେତେ ପାଇଛନ୍। ସୀତାୟା ସାହୁ ପାଇଛନ୍ତି 4053 ଖଣ୍ଡ ଭୋଟ। ସଂଯୁକ୍ତା ସାହୁ ପାଇଛନ୍ତି 4442 ଖଣ୍ଡ ଭୋଟ। ବରପାଲି ବ୍ଲକ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ 7ମ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ମାମୀ ପ୍ରଧାନ ପାଇଛନ୍ତି 1115 ଖଣ୍ଡ ଭୋଟ। ସୀତାୟା ସାହୁ ପାଇଛନ୍ତି 4053 ଖଣ୍ଡ ଭୋଟ। ସଂଯୁକ୍ତା ସାହୁ ପାଇଛନ୍ତି 4442 ଖଣ୍ଡ ଭୋଟ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟା ମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।